ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 17 ତାରିଖ ଶୁକ୍ରବାର ଦିନ ପଡୁଅଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଦିନଟିକୁ ଆଦୌ ବି ହାତଛଡା କରନ୍ତୁ ନାହିଁ କି ହାଲକାରେ ମଧ୍ୟ ନିଅନ୍ତୁ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଦିନ ବିଶେଷ ରୂପରେ ଯେଉଁମାନେ ଚାରୋଟି କାର୍ଯ୍ୟକୁ କରିନିଅନ୍ତି, ସେମାନେ ସମସ୍ତ ଇଚ୍ଛା ଗୁଡ଼ିକୁ ସେମାନଙ୍କର ତ ପୂର୍ତ୍ତି ଅବଶ୍ୟ କରିପାରନ୍ତି, ତତ୍ ସହିତ ସେମାନଙ୍କର ମନବାଞ୍ଛିତ ଇଚ୍ଛିତ ସମସ୍ତ ଫଳ ସେମାନଙ୍କୁ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମନ ଭିତରେ ଯେକୌଣସି ବସ୍ତୁକୁ ନେଇ ଆପଣ କିଛି ଇଚ୍ଛିତ ରଖିଛନ୍ତି, ଆପଣଙ୍କର ମାନସିକ ପଟଳ ଭିତରେ ଆପଣଙ୍କର ସେ ସମସ୍ତ ଇଚ୍ଛିତ ବସ୍ତୁ ଆପଣ ଯଦି ଏହି ଦିନ ଚାରୋଟି କାର୍ଯ୍ୟକୁ ବିଧିବତ ଭାବରେ କରିଦେଉଛନ୍ତି, ମାନେ କର୍କଟ ସଂକ୍ରାନ୍ତି 17 ତାରିଖ ଶୁକ୍ରବାର ଦିନ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କର ସେ ସମସ୍ତ ଇଚ୍ଛା ଅଭିଳାଷିତ ବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହୋଇଥାଏ। ବାସ୍, ଆପଣମାନେ ଖାଲି କିଛି କରିବାର ନାହିଁ, ଚାରୋଟି ଗୁପ୍ତ ଉପାୟ ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିନେବାର ଅଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ କର୍କଟ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠି ଚାରୋଟି କାର୍ଯ୍ୟକୁ କରିନେଉଛନ୍ତି ନା, ଆପଣମାନଙ୍କୁ ଆପଣଙ୍କ ସକ୍ସେସ ପାଖକୁ ପହଞ୍ଚାଇବାକୁ କେହି ବି ଅଟକାଇ ପାରିବେ ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ଏହା ହେଉଛି ସ୍ୱୟଂ ରାମବାଣ ସମ ସିଦ୍ଧ ଉପାୟଟିଏ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ଚାରୋଟି ମହାଗୁପ୍ତ ଉପାୟ ବତାଇବା ପାଇଁ ଯାଉଛି, ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି, ମାନେ କୋଉ ଦିନ? ଶୁକ୍ରବାର 17 ତାରିଖ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଇ ଚାରୋଟି କାର୍ଯ୍ୟକୁ କରିନେଉଛନ୍ତି, ଗଣି ଗଣି ଠିକ 21 ଦିନ ଭିତରେ ଆପଣମାନେ ଏହାର ଶୁଭ ଫଳ ଅବଶ୍ୟ ପ୍ରାପ୍ତ କରିବେ। ପ୍ରିୟ ବନ୍ଧୁଗଣ, ମୁଁ 21 ଦିନର କଥାଟିକୁ କାହିଁକି କହୁଛି? ପ୍ରଥମେ ଏହାର ରହସ୍ୟଟିକୁ ବୁଝିବା ପାଇଁ ପଡିବ। ଏଇ 21 ଦିନର ଯୋଉ ରହସ୍ୟଟି କଥା ମୁଁ କହୁଛି ଦର୍ଶକ ବନ୍ଧୁ, ଆପଣ ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଯୋଉ ଅଛି, ଏଇ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ 21 ଦିନ ଗଣିଦେବେ। ସେଇ 21 ଦିନ ଭିତରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତି ହେବ। ସେଟା ସ୍ୱତଃ ଚାକ୍ଷୁଷ ପ୍ରମାଣ, ଆପଣ ସ୍ୱୟଂ ଜାଣିପାରିବେ। ସେତେବେଳେ ଯାଇ ଆପଣ ବୁଝିପାରିବେ ଏଇ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଇ ଚାରି ମହାଗୁପ୍ତ ଉପାୟ କାର୍ଯ୍ୟ କରିବାର ମହତ୍ଵତା କଣ। ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେକୌଣସି ବି ଯେକୌଣସି ତର ଇଚ୍ଛା ହେଉ, ସେ ସବୁ ଭୌତିକ ଇଚ୍ଛା ହେଉ ନା କାହିଁକି, ଆଧ୍ୟାତ୍ମିକ ଇଚ୍ଛା ହେଉ ନା କାହିଁକି, ସମସ୍ତ ଇଚ୍ଛା, ଆପଣଙ୍କ ମନ ଭିତରେ ଥିବା ସମସ୍ତ ଇଚ୍ଛା ଆପଣଙ୍କର ଅବଶ୍ୟ ପ୍ରାପ୍ତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଆପଣମାନେ କୋଉଠି ନା କୋଉଠି ଆଧ୍ୟାତ୍ମିକ ଇଚ୍ଛିତ ବସ୍ତୁ ଜାଣିଥିବେ, ଏ ଭୌତିକ ଇଚ୍ଛାଟି କଣ ଆପଣମାନେ ନିଶ୍ଚିନ୍ତ ତର ଆପଣ ଭାବୁଥିବେ। ତ ଶୁଣି ରଖନ୍ତୁ, ଏଇ ଭୌତିକ ଜଗତରେ ଥିବା ଇଚ୍ଛିତ ବସ୍ତୁ ହେଉଛି ଭୌତିକ ଇଚ୍ଛା। ଯେମିତି କି ଗୃହ ନିର୍ମାଣ କାର୍ଯ୍ୟ ହେଉ, ଯାନବାହନ କିଣିବା ହେଉ, କିମ୍ବା ଅନେକ ପ୍ରକାରର କିଛି ନିର୍ମାଣ କାର୍ଯ୍ୟ ହେଉ, ଅନେକ ପ୍ରକାରର ବାହ୍ୟତମ ବାହ୍ୟତର ଇଚ୍ଛା, ଧନ ପ୍ରାପ୍ତି ନିମିତ୍ତ ହେଉ, ଋଣ କରଜ ଜନିତ ସମସ୍ୟାରେ ଯଦି ଅଛନ୍ତି, ସେ ସମସ୍ୟାକୁ ଆପଣ ଦୂରୀକରଣ କରିବା ପାଇଁ ହେଉ, ଶତ୍ରୁ ଜନିତ ସମସ୍ୟାରୁ ଦୂରୀକରଣ କରିବା ପାଇଁ ହେଉ, ସମସ୍ତ ଇଚ୍ଛା ହେଉଛି ଭୌତିକ ଜଗତର ଇଚ୍ଛା, ଯାହାକି ଆପଣଙ୍କର ସେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଅପର ପକ୍ଷଟି ହେଉଛି ଆଧ୍ୟାତ୍ମିକ ଇଚ୍ଛିତ ବସ୍ତୁ। ପ୍ରିୟ ବନ୍ଧୁଗଣ, ଏଇ ଆଧ୍ୟାତ୍ମିକ ଇଚ୍ଛିତ ବସ୍ତୁରେ ଆପଣମାନେ ପ୍ରଭୁଙ୍କର ନିର୍ମଳ ଭକ୍ତିକୁ ପ୍ରାପ୍ତ କରିବା ହେଉ, ଭଗବତ ମାର୍ଗରେ ଯିବା ହେଉ, କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାରର ଭକ୍ତିକୁ ଆପଣ ପ୍ରାପ୍ତ କରିବାର ହେଉ, ନବଧା ଭକ୍ତି ଭିତରୁ ଯେକୌଣସି ଭକ୍ତି ହେଉନା କାହିଁକି, କିମ୍ବା ନବଧା ଭକ୍ତି ହେଉନା କାହିଁକି, ସମସ୍ତ ଆଧ୍ୟାତ୍ମିକ ଇଚ୍ଛିତ ବସ୍ତୁ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇଥାଏ, ଯଦି ଆପଣ ଏଇ ବ୍ରହ୍ମ ମୁହୂର୍ତ୍ତରୁ ଉଠି, ମାନେ କୋଉ ଦିନ? କର୍କଟ ସଂକ୍ରାନ୍ତି 17 ତାରିଖ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ଚାରୋଟି ମହାଗୁପ୍ତ ଉପାୟ କରିନେବା କ୍ଷଣି ଆପଣଙ୍କର ସମସ୍ତ ଇଚ୍ଛିତ ବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଏଥିରେ ନିଃସନ୍ଦେହ, ସନ୍ଦେହ ନାହିଁ ଆଜ୍ଞା। ପ୍ରିୟ ବନ୍ଧୁଗଣ, ଏଇ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ପରିକା ମହତ୍ୱପୂର୍ଣ୍ଣ ଦିନ, ମହତ୍ୱପୂର୍ଣ୍ଣ ତିଥିଟିକୁ ଆପଣ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ କି ହାତ ଛଡା କରନ୍ତୁ ନାହିଁ। ଯଦି ଆପଣ ଏଇ ସୁବର୍ଣ୍ଣମୟ ସୁଯୋଗକୁ ହାତ ଛଡା କରିଦେଉଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣ ଗୋଟିଏ ବଡ ସୁଯୋଗକୁ ହାତ ଛଡା କରୁଛନ୍ତି, ଯାହାକି ଆପଣଙ୍କୁ ପୁରା ମାଲାମାଲ କରିଦେବ। ବିଶେଷ କରି ଏହି ଦିନ ସବୁଦିନ ଅପେକ୍ଷା ଏହି ଦିନ ବିଶେଷ ରୂପରେ 10,000ରୁ ଅଧିକ ପ୍ଲସ ହେବେ, ଅଧିକରୁ ଅଧିକତର ପଜିଟିଭିଟି ଏଇ ମର୍ତ୍ତ୍ୟମଣ୍ଡଳରେ ଚିରବାସ କରିଥାନ୍ତି। ସେଇ ଗୋଟିଏ ଦିନ ଯଦି ଆପଣ କିଛି ମନବାଞ୍ଛିତ ଇଚ୍ଛା ରଖୁଛନ୍ତି, କିଛି ପରିପ୍ରକାଶ କରୁଛନ୍ତି ଏଇ ବିଧି ମାଧ୍ୟମରେ, ଏଇ ଚାରି ଗୁପ୍ତ ଉପାୟ ମାଧ୍ୟମରେ, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କର ସେହି ଇଚ୍ଛିତ ଥିବା ବସ୍ତୁ, ଏଇ ପଜିଟିଭିଟି ଉର୍ଜା ଆପଣଙ୍କର ସମ୍ପୂର୍ଣ୍ଣ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଏଇ ବ୍ରହ୍ମ ମୁହୂର୍ତ୍ତର ସମୟ, ଯାହାକି ସ୍ୱତନ୍ତ୍ର ରୂପରେ କୋଳାହଳ ବିହୀନ, ସେଇ ପକ୍ଷୀମାନଙ୍କର ସୁମଧୁର ସ୍ୱର ଏବଂ ଚାତୁର୍ପାର୍ଶ୍ୱିକ ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ସ୍ଥିତି, ଯାହାକି ଆପଣଙ୍କର ସେହି ଅସ୍ଥିର ଥିବା ମନକୁ ଶାନ୍ତ କରିଥାଏ। ଏବଂ ଦର୍ଶକ ବନ୍ଧୁ, ଏଇ ବ୍ରହ୍ମମୁହୂର୍ତ୍ତ ସମୟରେ ସମସ୍ତଙ୍କ ଗୃହକୁ ଲକ୍ଷ୍ମୀ ନାରାୟଣଙ୍କର ପ୍ରବେଶ ହୋଇଥାଏ। ଆପଣମାନେ କଣ ଜାଣିଛନ୍ତି? ତତ୍ସହିତ ଯେହେତୁ ଏଇ ଦିନ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ରହୁଅଛି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ପ୍ରତ୍ୟେକ ପଜିଟିଭିଟି ଉର୍ଜା, ଦେବତା ଦେବୀଗଣ ମଧ୍ୟ ଆପଣଙ୍କ ଗୃହକୁ ପ୍ରବେଶ କରିବେ। ତ ଆପଣମାନେ ଯଦି ବ୍ରହ୍ମମୁହୂର୍ତ୍ତରୁ ଏଇ ଚାରି କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ସହିତ 33 କୋଟି ଦେବାଦେବୀ ମଧ୍ୟ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ହୋଇଥାନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ମାନଙ୍କର ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିବ ଏଇ ଚାରୋଟି ମହାକାର୍ଯ୍ୟ। କାହିଁକି ନା ସେତିକି ସାମର୍ଥ୍ୟବାନ ଏଇ ଚାରୋଟି ମହାଗୁପ୍ତ ଉପାୟ। ମୁଁ ତ ଏଇ ଉପାୟକୁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ଅବଶ୍ୟ କହିବି। ତା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି, ତ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଆପଣ ଅଧା ଅଧୁରା ଜ୍ଞାନ ଦେଖୁଛନ୍ତି, ତସ୍ମାତ୍ ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ଅନୁସାରେ ଆପଣ କାର୍ଯ୍ୟ କରୁନାହାନ୍ତି, ଏହି ଉପାୟ ଆପଣଙ୍କ ନିମିତ୍ତ କୌଣସି ପ୍ରକାରର ଶୁଭାଶୁଭ ଫଳ ପ୍ରାପ୍ତ କରିବାରେ ସାହାଯ୍ୟକାରୀ ହେବ ନାହିଁ। ଯଦି ଆପଣ ବିଧିବତ୍ ବତେଇଥିବା ଅନୁସାରେ ନିୟମ ପୂର୍ବକ ଏହି ଚାରୋଟି ମହାଗୁପ୍ତ ଉପାୟକୁ କରୁଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଏହା ଆପଣଙ୍କର ଫିଜିକାଲ, ମେଣ୍ଟାଲ ଏବଂ ଆପଣଙ୍କ ଚତୁଃପାର୍ଶ୍ୱିକ ଶକ୍ତିକୁ ଉର୍ଜାବାନ କରିବା ସହିତ ଆପଣଙ୍କର ସମସ୍ତ ଶକ୍ତିକୁ, ଆପଣଙ୍କ ସମସ୍ତ ମନବାଞ୍ଛିତ ଫଳକୁ ଏହା ଅବଶ୍ୟ ପୂର୍ଣ୍ଣ କରିଥାଏ। ତ ଦର୍ଶକ ବନ୍ଧୁ, ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏମିତିକା ଶାସ୍ତ୍ରୋକ୍ତ ପ୍ରମାଣର ଭିଡିଓ ଆପଣମାନେ ପାଇବାକୁ ହେଲେ ଆମର ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ଯଦ୍ୱାରା କି ଆପଣମାନେ ଏମିତିକା ତସ୍ମାତ୍ ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ଉପଯୋଗୀ ଭିଡିଓ ଗୁଡିକ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ସେଥିରୁ ବେନିଫିଟ ପାଇପାରିବେ। ଭିଡିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଜୟ ମାତା ମହାଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମୁଁ କାହିଁକି କହୁଛି ଦର୍ଶକ ବନ୍ଧୁ, ଏଇ ବ୍ରହ୍ମମୁହୂର୍ତ୍ତ ସମୟ ଉପରେ ବେଶୀ କାହିଁକି କହୁଛି, ଆପଣମାନେ ଭାବୁଥିବେ। ତ ଆପଣମାନେ ଏଇଠି ଶୁଣି ରଖନ୍ତୁ। ଏଇ ବ୍ରହ୍ମମୁହୂର୍ତ୍ତରୁ ଚାରୋଟି କାର୍ଯ୍ୟ କରିନେବା କ୍ଷଣି ଆପଣ ମାନଙ୍କର ନିଶ୍ଚିନ୍ତ ରୂପରେ ମାନସିକ ତ ଶାନ୍ତି ଅବଶ୍ୟ ମିଳିବ। ଆପଣ ଗୋଟେ ଅନୁଭବ କରିଥିବେ, ଆପଣ ପ୍ରତ୍ୟେକ ଦିନ ଉଠୁଛନ୍ତି, ସକାଳ 7-8ରେ ଉଠୁଛନ୍ତି। କୌଣସି ବ୍ରହ୍ମମୁହୂର୍ତ୍ତ ଦିନରୁ ଆପଣ ଯଦି ଉଠିଥିବେ, କୌଣସି ଦିନ ବ୍ରହ୍ମମୁହୂର୍ତ୍ତ ସମୟରୁ ଯଦି ଆପଣ ଉଠିଥିବେ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ସେହି ଦିନ ଆପଣ ଆପଣଙ୍କ ବଡି ସମ୍ପୂର୍ଣ୍ଣ ଚାର୍ଜ ପରିକା ରହିଥିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରୁଥିବେ, କୌଣସି ପ୍ରକାର ଥକାବଟ ଆପଣଙ୍କୁ ଘେରି ପାରୁନଥିବ, ଆପଣଙ୍କୁ କବଳିତ କରିପାରୁନଥିବ। ଆପଣଙ୍କର ମାନସିକ ଶାନ୍ତି ଥିବ ଏବଂ ଆପଣ ଗୋଟିଏ ଉର୍ଜାବାନ ଦିନ ସେଦିନ ଫିଲ୍ କରୁଥିବେ। କରୁଛନ୍ତି କି ନାହିଁ? କିନ୍ତୁ ଅନ୍ୟ ଦିନ ମାନଙ୍କରେ ଯେତେବେଳେ ଆପଣ ଶୋଉଛନ୍ତି, 7ଟାରୁ 8ଟାରେ, 8ଟା ପର୍ଯ୍ୟନ୍ତ ତ ଆପଣ ଶୋଉଛନ୍ତି, ଆପଣଙ୍କର ଦିନଚର୍ଯ୍ୟା ସମ୍ପୂର୍ଣ୍ଣ ବିଗିଡିକି ଅଛି। କାହିଁକି କହୁଛି ଦର୍ଶକ ବନ୍ଧୁ, ଆପଣଙ୍କର ଜେଜେବାପାଙ୍କର ଅମଳର ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ତ ଆପଣ ମାନେ ସେମାନଙ୍କୁ ପଚାରିକି ବୁଝିପାରିବେ, ସେମାନେ କଣ କରନ୍ତି। ବ୍ରହ୍ମମୁହୂର୍ତ୍ତର ଉଠିବାର ପୂର୍ବ ଦିନ ସେମାନେ ସନ୍ଧ୍ୟା ପୂର୍ବରୁ ଖାଦ୍ୟକୁ ଗ୍ରହଣ କରି ନିଅନ୍ତି। ତାପରେ 1 ଘଣ୍ଟା ଟିକେ ଚଲାଚଲି କରନ୍ତି। ବଜ୍ରାସନରେ କିଛି ସମୟ ଖାଇସାରିଲା ପରେ ବସନ୍ତି 5 ମିନିଟ। କାହିଁକିନା ବଜ୍ରାସନରେ ବସି ସାରିଲା ପରେ ସେମାନଙ୍କର ଖାଦ୍ୟ ସ୍ୱତନ୍ତ୍ର ରୂପରେ ତାର ଯୋଉ ରସ ଗୁଡିକ, ଖାଦ୍ୟର ସ୍ୱତନ୍ତ୍ର ରୂପରେ ଖାଦ୍ୟ ହଜମ ହେବା ସହିତ ରସ ଗୁଡିକ ଶରୀରକୁ ପୁଷ୍ଟ କରିଥାଏ। ତତ୍ପରେ ସେମାନେ କଣ କରନ୍ତି? ରାତିରେ ଏକ ଗ୍ଲାସ କ୍ଷୀର ପିଇକି ତୁରନ୍ତ ଶୋଇପଡନ୍ତି। 7ଟାରୁ 8ଟା ଭିତରେ, 8ଟା ଭିତରେ ବା ମଧ୍ୟବର୍ତ୍ତୀ ସମୟରେ ସେମାନେ ଶୋଇପଡନ୍ତି ଏବଂ 6ରୁ 7 ଘଣ୍ଟା ଗୋଟେ ମଣିଷ ତ ଶୋଇବ, ଆଉ କେତେ ଶୋଇବ? ଶୋଇ ସାରିଲା ପରେ ସେମାନଙ୍କର ନିଦ୍ରା ଠିକ 3:30ରୁ 4:15 କି 4:30 ଭିତରେ ସେମାନଙ୍କ ନିଦ୍ରା ଜାଗ୍ରତ ହୋଇଯାଏ। ତତ୍ପରେ ଏହି ଚାରୋଟି ମହାଗୁପ୍ତ ଉପାୟ କରନ୍ତି। ପ୍ରିୟ ବନ୍ଧୁଗଣ, କିନ୍ତୁ ଆଜିର ଯୋଉ ଯୁବପିଢି ଅଛନ୍ତି, 2000 ମସିହା ପରଠାରୁ କଥା କହୁଛି, ଏଇଟା ପ୍ରକୃତରେ ସତ୍ୟ। 2000 ମସିହା ପରଠାରୁ ଯୋଉ ଆମର ଛୋଟ ପିଲା ସବୁ ଅଛନ୍ତି, ସେମାନେ କଣ କରୁଛନ୍ତି? ଉଠୁଛନ୍ତି, ମୋବାଇଲ ଦେଖୁଛନ୍ତି। ମୋବାଇଲ ତ ଫାଳିକିଆ ମୋବାଇଲ ସମସ୍ତଙ୍କର ଗୋଟେ ଗୋଟେ ହେଲା। ତାକୁ ଉପଯୋଗୀ ଠିକ ଭାବରେ ଉପଯୋଗ କରୁନାହାନ୍ତି, ଯଦ୍ୱାରା କି ସେମାନେ ମୋବାଇଲ ଦେଖି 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 ସେମାନେ କଣ କରୁଛନ୍ତି? ଶୋଉଛନ୍ତି 2ଟା 3ଟା, ଯୋଉଟା କି ବ୍ରହ୍ମମୁହୂର୍ତ୍ତ ସମୟ, ସେଇ ସମୟରେ ଶୋଉଛନ୍ତି। ଆଉ ଉଠୁଛନ୍ତି ସକାଳ 10ଟାରୁ 11ଟାର ସମୟରେ ଉଠୁଛନ୍ତି, ଦାନ୍ତ ଘଷୁଛନ୍ତି, ନିତ୍ୟ ନୈମିତିକ କର୍ମ ଗୁଡାକ କରୁଛନ୍ତି। ଏମାନଙ୍କର ଦିନଚର୍ଯ୍ୟା ବିଗିଡି ନାହିଁ, ଆଉ କଣ ଅନ୍ୟମାନଙ୍କର ଦିନଚର୍ଯ୍ୟା ବିଗିଡିକି ଅଛି କି? ମୋ କଥା ଟିକେ ବୁଝନ୍ତୁ। ଆପଣ ମାନେ ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ସେ କାର୍ଯ୍ୟ ଏମାନଙ୍କୁ ସଫଳତା ପୂର୍ବକ ପ୍ରାପ୍ତି ହେଉନାହିଁ। ଅନେକ ପ୍ରକାରର ଶାରୀରିକ ସମସ୍ୟା ଦେଖାଯାଉଅଛି। ଅନେକ ପ୍ରକାରର ଆଳସ୍ୟତା ପୂର୍ଣ୍ଣ ଏମାନଙ୍କ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗକୁ ଘେରାଉ କରିକି ରଖିଲା ପରିକା ରଖିଛି, ଯଦ୍ୱାରା କି ଏମାନେ କୌଣସି ପ୍ରକାର କାର୍ଯ୍ୟରେ ଦକ୍ଷତା ରହୁନାହିଁ। ପ୍ରିୟ ବନ୍ଧୁଗଣ, ଛାଡନ୍ତୁ, ଯାହା ତ ହେଇଯାଇଛି ହେଇଯାଇଛି, ଯାହା ହବ ବର୍ତ୍ତମାନଠୁ ହବ। ଆପଣ ମାନେ ବ୍ରହ୍ମମୁହୂର୍ତ୍ତ ସମୟରୁ ଏହି ଦିନ ବିଶେଷ ରୂପରେ ଉଠନ୍ତୁ ଏବଂ ଏହି କାର୍ଯ୍ୟଟିକୁ 21 ଦିନ ପର୍ଯ୍ୟନ୍ତ ରଖନ୍ତୁ। 21 ଦିନ ନ ରଖିଲେ ନାହିଁ, ଏ ଗୋଟିଏ ଦିନ ଯଦି କରିକି ରଖିବେ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଜାଣିପାରିବେ ଆପଣଙ୍କର ବଡିରେ କେତେ ଉର୍ଜା ଆପଣଙ୍କ ବଡିକୁ ପ୍ରବେଶ କରିଛି। ଆଉ ଯଦି ଭଲ ଲାଗେ, ତେବେ ନିଶ୍ଚିନ୍ତ ରୂପରେ ସବୁଦିନ କରିବେ। ସବୁଦିନ କଲେ ହିଁ ଆପଣ ମାନେ ଏହାର ବେନିଫିଟ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ କଣ କରନ୍ତି? ବ୍ରହ୍ମ ମୁହୂର୍ତ୍ତରେ ମାନେ ଶୟନ କରି ନିଅନ୍ତି, ଯଦ୍ୱାରା କି ଅନେକ ପ୍ରକାର ଡିପ୍ରେସନ ସେମାନଙ୍କୁ କବଳିତ କରେ, ଯୋଉଟା କି ଅତ୍ୟନ୍ତ ଭୁଲ ସେମାନେ କରୁଛନ୍ତି। ତ ଆପଣ ମାନେ କଣ କରିବେ? ଯେମିତି କହିଲି, ପୂର୍ବ ଦିନରୁ ଆପଣ ମାନେ ଖାଦ୍ୟକୁ ଗ୍ରହଣ କରିନେବେ। ଗ୍ରହଣ କରି ସାରିଲା ପରେ ତୁରନ୍ତ ଶୟନ କରିବେ। ଶୟନ କରିକି ଠିକ 6.5, 7 ଘଣ୍ଟା କି 7.5 ଘଣ୍ଟା ଆପଣ ଉଠିବେ। 7 ଘଣ୍ଟା ପରେ ଉଠିବେ, ମାନେ 4ଟାରୁ 5ଟାର ମଧ୍ୟବର୍ତ୍ତୀ ସମୟରେ ଆପଣ ଆରାମସେ ଉଠନ୍ତୁ, କିଛି କଥା ନାହିଁ। ଉଠି ସାରିଲା ପରେ ଆପଣ ମାନେ ସେଇ ଶଯ୍ୟା ଉପରେ ବସିଥିବେ। ଶଯ୍ୟା ଉପରେ ବସିଲା ପରେ ଆପଣ ମାନେ ପଦ୍ମାସନରେ ବସିବେ କିମ୍ବା ସିଦ୍ଧାସନରେ ବସିବେ କିମ୍ବା ବଜ୍ରାସନରେ ବସନ୍ତୁ। ଏଇ ଆସନ ମାଧ୍ୟମରେ ଆପଣ ବସନ୍ତୁ। ବସି ସାରିଲା ପରେ ଆପଣଙ୍କର ଦୁଇ ହସ୍ତର ପାପୁଲିକୁ ଆପଣ ଟିକେ ଦର୍ଶନ କରନ୍ତୁ, ଊର୍ଦ୍ଧ୍ୱମୁଖ କରନ୍ତୁ। ପାପୁଲିର ରେଖା ଗୁଡିକୁ ଆପଣ ଦର୍ଶନ କରନ୍ତୁ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ। ସେ ମନ୍ତ୍ରଟି ହେଉଛି, "ଓಂ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍।" ଯଦି ଆପଣ ମାନେ ଏହି ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ଆପଣ ମାନେ "ଓମ ଘୃଣୀ ସୂର୍ଯ୍ୟାୟ ନମଃ, ଓମ ଘୃଣୀ ସୂର୍ଯ୍ୟାୟ ନମଃ" ଏହି ମନ୍ତ୍ରକୁ ଆପଣ 5 ଥର ଉଚ୍ଚାରଣ ପୂର୍ବକ ଆପଣଙ୍କର ସେଇ ହସ୍ତରେଖାକୁ ଦର୍ଶନ କରନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ହସ୍ତରେଖା ଦର୍ଶନ କରୁନାହାନ୍ତି, ଏଥିରେ ଆପଣ ସ୍ୱୟଂ ସୂର୍ଯ୍ୟ ନାରାୟଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯଦ୍ୱାରା କି ସୂର୍ଯ୍ୟ ନାରାୟଣଙ୍କର ଅପାର କରୁଣା କଟାକ୍ଷ ବରଦ ହସ୍ତ ଆପଣଙ୍କ ମସ୍ତକ ଉପରେ ରହିବା ସହିତ ସ୍ୱୟଂ ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ମଧ୍ୟ ଅତ୍ୟନ୍ତରୁ ଅତ୍ୟନ୍ତ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ତତ୍ପରେ ଆପଣ କଣ କରିବେ? ପ୍ରଥମ ଉପାୟ ବିଷୟରେ ଆପଣ ସ୍ୱତନ୍ତ୍ର ରୂପରେ ଜାଣିଲେ। ଦ୍ୱିତୀୟ ଉପାୟ, ଯାହାକି ହେଉଛି ଭୂମି ପ୍ରଣାମ ବା ଧରିତ୍ରୀ ପ୍ରଣାମ। ସେଇ ପଦ୍ମାସନରେ ବସିଥିବେ, ଗୋଡକୁ ଆଉ ତଳକୁ ନେବେ ନାହିଁ। ଆପଣ ଆପଣଙ୍କର ହିସାବରେ, ଯେମିତି ଆପଣଙ୍କୁ ଅସୁବିଧା ନ ହୁଏ, ସେଇ ହିସାବରେ ଆପଣ ଭୂମି ସ୍ପର୍ଶନ କରିବେ ଦୁଇ ହାତରେ ବେଡ୍ ଉପରେ ବସି। ଯଦି ସେମିତି ସୁବିଧା ନାହିଁ, ତ ତଳକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ମାନେ ଭୂମି ସ୍ପର୍ଶନ କରିକି ପ୍ରଣାମ କଲା ବେଳେ ଆପଣ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କଣ ସେଇ ମନ୍ତ୍ର? "ସମୁଦ୍ର ବସନେ ଦେବୀ, ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁର୍ପତିର୍ନମସ୍ତୁଭ୍ୟଂ, ପାଦ ସ୍ପର୍ଶଂ କ୍ଷମାସ୍ୱ ମେ।" ପ୍ରିୟ ବନ୍ଧୁଗଣ, ଯଦି ଆପଣ ମାନେ ଏଇ ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, "ଓମ୍ ଧରିତ୍ରୀ ଦେବ୍ୟୈ ନମଃ" ଆପଣ ମାନେ ଏହି ମନ୍ତ୍ରଟିକୁ ମଧ୍ୟ ଉଚ୍ଚାରଣ କରିପାରିବେ। 5 ଥର ଉଚ୍ଚାରଣ ପୂର୍ବକ ଆପଣ ମାନେ ଧରିତ୍ରୀ ମାତାଙ୍କୁ ପ୍ରଣିପାତ କରନ୍ତୁ। ପ୍ରିୟ ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ତିନୋଟି ମାତା ହଉଛନ୍ତି ନିଜସ୍ୱ ଆମର ଜନ୍ମକଲା ମାତା, ଦ୍ୱିତୀୟରେ ହଉଛନ୍ତି ଧରିତ୍ରୀ ମାତା, ତୃତୀୟରେ ହଉଛନ୍ତି ଗୋମାତା। ଏଇ ତିନୋଟି ମାତାଙ୍କୁ ଯିଏ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି ନା, ସେମାନଙ୍କର ଭାଗ୍ୟ ସୁନାଠୁ ବି ଅଧିକ ଚମକିଥାଏ। ଏକଥା ମୁଁ କହୁନି, ଏକଥା ତସ୍ମାତ୍ ଶାସ୍ତ୍ର ପ୍ରମାଣ ଏକଥା କହୁଛନ୍ତି। ମାତାଙ୍କୁ ଯିଏ, ପିତାଙ୍କୁ ଯିଏ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି, ତାଙ୍କ ଜୀବନ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଗୋଟିଏ ସୁନାଠୁ ବି ଅଧିକ ଚମକିଥାଏ। ସ୍ୱୟଂ ରାମଚନ୍ଦ୍ର ମଧ୍ୟ, ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ମାତା ପିତାଙ୍କୁ ପ୍ରଣିପାତ କରୁଥିଲେ। ଆଉ ସିଏ ଏକଥା ମଧ୍ୟ ସାରା ଜଗତକୁ ଚେତାବନୀ ପୂର୍ବକ କୁହନ୍ତି ଯେ ତମେ ମାନେ ମଧ୍ୟ ମାତା ପିତାଙ୍କୁ ପ୍ରଣିପାତ କର, ଯଦ୍ୱାରା କି ତମେ ଅନେକ ପ୍ରକାରର ଆସୁଥିବା ସମସ୍ୟା ସେଗୁଡ଼ିକୁ ତମେ ମାନେ ସମ୍ମୁଖୀନ କରିବାର ସାମର୍ଥ୍ୟ ତମ ଭିତରେ ରହିବ ଏବଂ ମାତା ପିତାଙ୍କର ଆଶୀର୍ବାଦ ରହିଲେ ପୁତ୍ରମାନେ ମାନ ସମାଜରେ ପ୍ରତିଷ୍ଠା ପଦ ପଦବୀ ନିଶ୍ଚିନ୍ତ ପାଇଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ତୃତୀୟ ମହାଗୁପ୍ତ ଉପାୟ, ଯାହାକି ହେଉଛି ଫିଜିକାଲ ଆକ୍ଟିଭିଟିଜ ବା ପ୍ରାଣାୟାମ ବ୍ୟାୟାମ। ତ ଦର୍ଶକ ବନ୍ଧୁ, ଆପଣ ମାନେ ସ୍ନାନରୁ ନିବୃତ୍ତି ହେଇସାରିଲା ପରେ, ସ୍ନାନାଦି କର୍ମରୁ ନିବୃତ୍ତି ହେଇଯିବେ, ତୃତୀୟ ଉପାୟ ପାଖକୁ ଯିବେ। ତୃତୀୟ ଉପାୟରେ ଆପଣ ମାନେ କିଛି ଫିଜିକାଲ ଆକ୍ଟିଭିଟିଜ କରନ୍ତୁ। କିଛି ଯୋଗ ପ୍ରାଣାୟାମ, ଅନୁଲୋମ ବିଲୋମ ହଉ, ଭସ୍ତ୍ରିକା ହଉ, ଉଦ୍ଗିରି ବାହ୍ୟ ପ୍ରାଣାୟାମ, ଅନ୍ତ ପ୍ରାଣାୟାମ, ଆମର ରେଚକ ପୂରକ, ଏସବୁ ଆସନ ସବୁ ପ୍ରାଣାୟାମ କରନ୍ତୁ। ଆସନ ରୂପରେ ମୟୂରାସନ କରନ୍ତୁ। ମୟୂରାସନ କରିବା ଦ୍ୱାରା ବ୍ରହ୍ମଚର୍ଯ୍ୟର ଶକ୍ତି ନିଶ୍ଚିନ୍ତ ରୂପରେ ତେଜବନ୍ତ ହୋଇଥାଏ। ତତ୍ପରେ ଆପଣ ସର୍ବାଙ୍ଗାସନ କରନ୍ତୁ। ଅନେକ ପ୍ରକାର ଆସନ ପ୍ରାଣାୟାମ ଗୁଡିକ କରନ୍ତୁ। ଏହା ଦ୍ୱାରା ଆପଣଙ୍କର ଫିଜିକାଲ ଆକ୍ଟିଭିଟିଜ ହେଇଯିବ ଏବଂ ଏହାକୁ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ କରନ୍ତୁ। ପ୍ରିୟ ବନ୍ଧୁଗଣ, ଦେଖିବେ ଏହାକୁ କରିବା କ୍ଷଣି ଆପଣଙ୍କ ଶରୀରରେ ଏକ ସ୍ୱତନ୍ତ୍ର ଉର୍ଜା ନିଶ୍ଚିନ୍ତ ରୂପରେ ପ୍ରବେଶ କରିବ। ଚତୁର୍ଥ ଉପାୟ, ଯାହାକି ହେଉଛନ୍ତି ବୃନ୍ଦାବତୀ ପ୍ରଣାମ ବା ଜଳ ଅର୍ଘ୍ୟ ପ୍ରଦାନ। ଆପଣ ମାନେ କଣ କରିବେ? ସ୍ନାନାଦି କର୍ମରୁ ତ ନିବୃତ୍ତ ହେଇସାରିଥିବେ। ତାପରେ ଆପଣ ଯୋଗାସନ କରିବେ। ତାପରେ ଆପଣ ଏକ ଲୋଟା ଜଳ ନେଇକି ମାତା ବୃନ୍ଦାବତୀଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ଅର୍ପଣ ମଧ୍ୟ କରନ୍ତୁ। କଣ ମନ୍ତ୍ର? ଅର୍ପଣ କରିଲା ବେଳେ ଗୋଟେ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ସେ ମନ୍ତ୍ରଟି ହେଉଛି ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାଙ୍ଗ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ପ୍ରିୟ ବନ୍ଧୁଗଣ, ଏହା ଥିଲା ସେଇ ମହାନ ଦିବ୍ୟ ତେଜସ୍ୱୀ ମନ୍ତ୍ର। ଏହା ଥିଲା ସେଇ ଦିବ୍ୟ ତେଜବନ୍ତ ମନ୍ତ୍ର, ଯାହାକୁ କି ଆପଣ ବୃନ୍ଦାବତୀ ମାତାଙ୍କୁ ଜଳ ଅର୍ପଣ କରିଲା ବେଳେ ଆପଣ ଏହାକୁ ଶାସ୍ତ୍ରୋକ୍ତ ପ୍ରମାଣ ଅନୁସାରେ ଉଚ୍ଚାରଣ କରିବାକୁ ଅଛି। ଯଦି ଆପଣ ମାନେ ମନ୍ତ୍ରଟିକୁ ଉଚ୍ଚାରଣ କରିପାରୁନାହାନ୍ତି, ତେବେ ଆପଣ ମାନେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ 5 ଥର ଉଚ୍ଚାରଣ ପୂର୍ବକ ଆପଣ ମାନେ ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରିୟ ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଆପଣ ମାନଙ୍କର ଭାଗ୍ୟ ଏତେ ଚମତ୍କାର ହୋଇଯିବ, 21ରୁ 21 ଦିନ ଭିତରେ ଆପଣ ଏହାର ସ୍ୱତଃ ଚାକ୍ଷୁଷ ପ୍ରମାଣ ପାଇପାରିବେ। ମୁଁ କାହିଁକି ଏକଥା ଜୋର ଦେଇ କହୁଛି? ଯଦି ଆପଣ ଆମେ କହିଦବୁ, କରିବାଟାକୁ ଆପଣଙ୍କୁ ହିଁ ପଡିବ। ତାହେଲେ ଯାଇ ଆପଣ ବୁଝିପାରିବେ ପ୍ରକୃତ ଏହି କଥାର ସତ୍ୟତା କେତେ। ଆପଣଙ୍କର ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣଙ୍କର ଫିଜିକାଲ ଯୋଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ସବୁ ଠିକ ରହିବ। ତତ୍ସହିତ ଆପଣଙ୍କର ଗୋଟେ ବିଚାର କରିବାର ଶକ୍ତି ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ ଅନେକ ପ୍ରକାରର ଯାବତୀୟ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ବାଣିକି ଏଇଠି ବିରାମ ଦେବା। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ।